ଆଜ୍ଞା ନମସ୍କାର। ଆପଣ ଏମିତି ଏକ ଜାଗାରେ ଘର କରୁଛନ୍ତି କି, ଯେଉଁଥିରେ କି ଆପଣଙ୍କର ମାଟି କାଦୁଆ ଏବଂ ବହୁତ ସଫ୍ଟ ହେଇଥିବ କିମ୍ବା ଚାଷ ଜମି ହୋଇଛି କି? ଆସନ୍ତୁ, ତା ବିଷୟରେ ଜାଣିବା, ସେଠି ଆମେ କେଉଁ ଫାଉଣ୍ଡେସନ୍ ଦେଇଥାନ୍ତୁ। ଆଗରୁ ଗୋଟେ ଭିଡ଼ିଓରେ ଯେମିତି କହିଥିଲି ପାଇଲିଂ ଫାଉଣ୍ଡେସନ୍, ଆସନ୍ତୁ ଦେଖିବା ପାଇଲିଂ ଫାଉଣ୍ଡେସନ୍ କେମିତି। ଦେଖିପାରୁଥିବେ, ଯେଉଁ ମେସିନ୍ଟି ସେଟା ପାଇଲିଂ ପାଇଁ ୟୁଜ୍ ହୋଇଥାଏ, ତାକୁ ଆମେ ଅଗର ମେସିନ୍ କହିଥାଉ। ଆସନ୍ତୁ ଦେଖିବା କେମିତି ପାଇଲିଂ ହୁଏ, ଆସନ୍ତୁ। ତ ବର୍ତ୍ତମାନ ଆମର ଗୋଟେ ପାଇଲ୍ କ୍ୟାପ୍ ଆମର ସରିଯାଇଛି। ଆ ଦେହରେ ଆମେ ଯେଉଁ ରଡ଼୍ଟା ୟୁଜ୍ କରୁଛୁ, ସେଟା ହେଉଛି 12 mm ରଡ଼୍। ଆମେ 6 ପିସ୍ ଦେଇଛୁ। ବର୍ତ୍ତମାନ ଏଇଟା ପାଇଲିଂ କମ୍ପ୍ଲିଟ୍ ହେଲା ପରେ ଆମେ ତାକୁ ସେଟଲମେଣ୍ଟ ହେବା ପାଇଁ ରେଷ୍ଟ ଦେବା। ତାପରେ ଏତିକିର ଫୁଟ୍ର ଆମର ସଏଲ୍ ଡିପ୍ କରିକି 2 ଫୁଟ୍ର ଆମେ ଆକୁ ଏକ୍ସକାଭେସନ୍ କରାଯାଏ। ତାପରେ ଷ୍ଟେପ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଆପଣଙ୍କ ଜାଲି କେମିତି ବନ୍ଧା ହୋଇଥାଏ। ଯେମିତିକି ଆପଣଙ୍କୁ କହିଲି, ପାଇଲିଂ ଫାଉଣ୍ଡେସନ୍ ପାଇଁ ତାର ରିଙ୍ଗ ଯେଉଁଟା ଆମେ ଦିଅନ୍ତୁ, ଯେଉଁ ରେନଫୋର୍ସମେଣ୍ଟ ଆମେ ଦିଅନ୍ତୁ, ତାର ଷ୍ଟ୍ରକ୍ଚର ଆପଣଙ୍କ ଆଗରେ ଥୁଆ ହେଇଛି, ଦେଖନ୍ତୁ। ଆମେ 12 ଏମ୍ଏମ୍ର ଛଅଟା ଲେଖା ରଡ଼୍ ଆମେ ଦେଇଥାଉ ଏଇ ଷ୍ଟ୍ରକ୍ଚର ପାଇଁ, ଯେଉଁଟାକି ଆମର 8 mm ରିଙ୍ଗ ଦ୍ୱାରା ବନ୍ଧା ହେଇଥାଏ। ଆପଣ ଦେଖିପାରୁଥିବେ, ଆର ଲେନ୍ଥ ପାଖାପାଖି 15 ଫୁଟରୁ 16 ଫୁଟ ହୋଇଥାଏ। କାରଣ କ'ଣ ଲେନ୍ଥର ଏତେ? କାରଣ ହେବା ଦ୍ୱାରା ଆପଣଙ୍କର ଯେତେବେଳେ ଲୁଜ୍ ସଏଲ୍ ଆସିଥାଏ, ୱାଟର ଟେବୁଲ୍ ହାଇଟ୍ରେ ଥାଏ ଆଉ ହାର୍ଡ଼ ଷ୍ଟ୍ରାଟା, ଯାହା ଉପରେ କି ଆମ ଘର ମଜବୁତ ହେଇକି ଠିଆ ହେବ, ହୋଇପାରିନଥାଏ। ସେଥିପାଇଁ ଆମେ ପାଇଲିଂ ଫାଉଣ୍ଡେସନ୍ କରୁ। ଆ ଆଗରୁ ଆପଣଙ୍କୁ ଦେଖେଇଥିଲି କେମିତି ମେସିନ୍ ଚାଲିକି ଆମର ସଏଲ୍ କଟିଂ ହେଇକି ଆପଣ ଫାଉଣ୍ଡେସନ୍ କରାଯାଉଛି। ଏଇ ରଡ଼୍ ଗୁଡ଼ା ସେ ଫାଉଣ୍ଡେସନ୍ ଯେଉଁ ଖୋଳା ହୁଏ, ଯେଉଁ କଟିଂ ହୁଏ, ତା ଭିତରେ ଆମର କଂକ୍ରିଟିଂ କରିକି M25 water content ରେସିଓଟା ଯେଉଁଥିରେ କି ଅଧିକା ଥାଏ, ସେଥିପାଇଁ ଆମର ଏଇ ବାର୍ଟା ୟୁଜ୍ କରାଯାଏ, ଯାହାଫଳରେ କି ଆପଣଙ୍କର ପାଇଲିଂଟା ସୁନ୍ଦର ଭାବରେ ହେବ। ମୂଳତଃ ମନେ ରଖିଥିବେ, ଯେତେବେଳେ ବି ଆପଣ ପାଇଲିଂ କରୁଛନ୍ତି, ଆପଣଙ୍କର ମାଟି ବହୁତ ସଫ୍ଟ ଅଛି, ସେତେବେଳେ ଗୋଟେ ସିଭିଲ୍ ଇଞ୍ଜିନିୟର କିମ୍ବା ଷ୍ଟ୍ରକ୍ଚରାଲ ଇଞ୍ଜିନିୟରକୁ ଯୋଗାଯୋଗ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଲା, ଆପଣ ସଏଲ୍ ଟେଷ୍ଟ ନିହାତି କରିବେ, ଯାହାଦ୍ୱାରା କି ଆପଣଙ୍କ ଘର 100 ବର୍ଷ ପର୍ଯ୍ୟନ୍ତ ସେମିତି ଷ୍ଟ୍ରଙ୍ଗ ଆଉ ମଜବୁତ ହେଇକି ଥିବ। ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କର ଇଞ୍ଜିନିୟର ସୁଭାଶିଷ ତରାଇ। ଜୟ ଜଗନ୍ନାଥ।